ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁନୀଲ ଆପଣଙ୍କୁ ବୁଲେଇ ଆଣିଛି ଆଖଣ୍ଡଳମଣି ପୀଠକୁ। ଦର୍ଶକ ବନ୍ଧୁ, ଆମ ପୂର୍ବ ଭିଡ଼ିଓରେ ଆମେ ଆସିଥିଲେ ଧବଳେଶ୍ୱର ବୁଲିବାକୁ। ଧବଳେଶ୍ୱର ବୁଲି ସାରିକି ଆମେ ଆସିଛୁ ଏବେ ଆଖଣ୍ଡଳମଣି ପୀଠକୁ ବୁଲିବାକୁ। ତେବେ ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଥିବା ଲିଙ୍କକୁ କ୍ଲିକ୍ କରିକି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତା ପୂର୍ବରୁ ଏହି ଭିଡ଼ିଓକୁ ଫୁଲ୍ ଦେଖିନିଅନ୍ତୁ। ସବୁଠୁ ପ୍ରଥମେ ଆପଣ ଗାଡ଼ି ପାର୍କ କରି ସାରିକି ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ଆସି ଶିବ ଗଙ୍ଗାରେ ଗୋଡ଼ ଧୋଇବାକୁ ପଡ଼ିବ କି, ଯାହାକି ଆପଣ ଆଗରେ ଦେଖୁଥିବା ପୋଖରୀ ନାଁ ହେଉଛି ଶିବଗଙ୍ଗା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ଆଗରେ ଯେଉଁ ପୋଖରୀଟା ଅଛି, ତାହା ହେଉଛି ଶିବଗଙ୍ଗା। ଏହି ଶିବଗଙ୍ଗାରେ ଆପଣ ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ଏବଂ ଆପଣ ଯେଉଁ ଏଇ ମଣ୍ଡପରେ ଠିଆ ହେଇଛନ୍ତି, ଏହା ହେଉଛି ଚନ୍ଦନ ମଣ୍ଡପ। ତାପରେ ଆପଣ ପୋଖରୀର ଟିକେ ଭିତରକୁ ପଶିକି ଗୋଡ଼ ହାତ ଧୋଇ ନିଅନ୍ତୁ। ଗୋଡ଼ ହାତ ଧୋଇ ସାରିଲା ପରେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଯେମିତି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ, ସବୁଠୁ ପ୍ରଥମେ ଆପଣଙ୍କୁ ଦେଖାଯିବ ବାବା ଆଖଣ୍ଡଳମଣିଙ୍କ ପୀଠ। ଆପଣଙ୍କୁ କହି ରଖୁଛୁ ଯେ ଏହି ପୀଠଟି ପ୍ରାୟ 360ରୁ 370 ବର୍ଷ ପୂର୍ବରୁ ତିଆରି ହୋଇଥିଲା ଏବଂ ଏହାକୁ ଖାଲି ପଥରରେ ତିଆରି ହୋଇଛି। ତାପରେ ଏହାକୁ ସିମେଣ୍ଟ କରାଯାଇଛି। ସିମେଣ୍ଟ କରାଯିବା ପଥର ଟିକେ ଦେଖି ପାରୁନାହାନ୍ତି ଆମେ। ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ଲାଗିଥିବା ସବୁ ପଥର ଲଳିତଗିରିରୁ ଆସିଥିଲା, ଯାହାକି ଚଣ୍ଡିଖୋଲ ପାଖରେ ଅବସ୍ଥିତ ଅଛି। ଦର୍ଶକ ବନ୍ଧୁ, ପୂଜା ଅର୍ଚ୍ଚନା କରିସାରିବା ପରେ ମୁଁ ଭାବିଲି ଆପଣଙ୍କୁ ଦେଖେଇ ନେଉଛି ଯେ ଚତୁର୍ଦିଗରେ ଥିବା ଚାରୋଟି ଦୁଆରକୁ ଆପଣ ବୁଲେଇ ନେବି। ସବୁଠୁ ପ୍ରଥମେ ଆପଣ ଦେଖନ୍ତୁ, ଏହା ହେଉଛି ମନ୍ଦିରର ଦ୍ୱାର, ଗୋଟେ ଦ୍ୱାର। ତାପରେ ଏପଟୁ ଯିବେ, ଏପଟେ ଆଉ ଏକ ଗଳି ଅଛି। ସେ ଗଳିରେ ଗଲେ ଆପଣ ଦ୍ୱିତୀୟ ଏବଂ ତୃତୀୟ, ଚତୁର୍ଥ ଦ୍ୱାର ବି ପାଇପାରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ତୃତୀୟ ଦ୍ୱାର ଏବଂ ଆଗକୁ ଆମକୁ ଚତୁର୍ଥ ଦ୍ୱାର ମଧ୍ୟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏହାଠୁ ଟିକେ ଆଗରେ ପଡ଼ିବ ଚତୁର୍ଥ ଦ୍ୱାର। ଇଏ ଦେଖନ୍ତୁ, ଇଏ ହେଉଛି ଚତୁର୍ଥ ଦ୍ୱାର। ତେବେ ଆପଣ ଏଇ ଦ୍ୱାରରୁ ସାଇଡ଼କୁ ଯିବେ। ସାଇଡ଼କୁ ଗଲାବେଳେ ଆପଣଙ୍କୁ ବହୁତ ସାରା ଦୋକାନ ଦେଖିବାକୁ ମିଳିବ। ଦୋକାନରେ ଆପଣ କିଛି ବି କିଣିପାରନ୍ତି। ତାପରେ ମୁଁ ସେଇ ଗଳିରେ ଚାଲି ଚାଲି ଗଲି ଏବଂ ସବୁ ଦୋକାନକୁ ଦେଖି ଦେଖି ଗଲି। ଦୋକାନର କିଛି ଦୂରରେ ଗୋଟେ ବରଗଛ ଅଛି। ସେ ବରଗଛ ମୂଳରେ ଗୋଟେ ଛୋଟିଆ ମଣ୍ଡପଟି ରହିଛି। ମଣ୍ଡପଟି ହେଉଛି ମା ବଟ ମଙ୍ଗଳାଙ୍କର ମଣ୍ଡପ। ଏହି ମଣ୍ଡପରେ ମୁଁ କିଛି ନମସ୍କାର ହୋଇ ତାପରେ ଆଗକୁ ବଢ଼ିଗଲି। ଆଗକୁ ବଢ଼ି ସାରିଲା ପରେ ମୋତେ ଦେଖାଗଲା